ନମସ୍କାର, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସର ଲଡ଼ୁ। ତା ପାଇଁ ମୁଁ 1 ଲିଟର କ୍ଷୀରକୁ ପତିଲାରେ ଢାଳିଦେଲି। ତା ପାଇଁ ଆମକୁ 2 ଚାମଚ ଭିନେଗାର ଦରକାର, ନହେଲେ 2 ଚାମଚ ଲେମ୍ବୁ ରସ। ସେଥିରେ ଆପଣ ଅଳ୍ପ ପାଣି ମିଶାଇ ଦେବେ। ଗ୍ୟାସ୍ ଅନ୍ କରିକି ଆମେ କ୍ଷୀରକୁ ବସେଇଦେବା। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଇଏ ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ସେଥିରେ ଭିନେଗାର ଆମେ ଦେଖନ୍ତୁ ଏମିତି ଚାମଚରେ ପକାଇବା। ତାପରେ ଟିକେ ଡାଙ୍ଗୁଥିବା। ଯେତିକି ଦରକାର ଭିନେଗାର, ସେତିକି ଆମେ ପକାଇବା, ସବୁ ପକାଇବାନି। ଇଏ ଦେଖନ୍ତୁ, ଇଏ ଆମର ଭଲ ଭାବରେ ଫାଟିଗଲାଣି। ଏବେ ଗୋଟେ ଛାନି ଉପରେ ପତଳା କପଡ଼ା ଗୋଟେ ପକାଇଦେବା। ତାପରେ ଆମେ ଛେନାକୁ ସବୁ ଢାଳିଦେବା। ଛେନାକୁ ସାଙ୍ଗେ ସାଙ୍ଗେ ଢାଳିବା, ନହେଲେ ହାର୍ଡ଼ ହେଇଯିବ। ତାପରେ ପାଣି ଦେଇକି ଆମେ ଭଲ ଭାବରେ ଧୋଇକି ତାର ପାଣି ସବୁ ଚିପୁଡ଼ିକି ବାହାର କରିନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ପ୍ୟାନ୍ରେ ଆଉ 1 ଲିଟର କ୍ଷୀର ପକାଇବା। କ୍ଷୀର ଫୁଟିକି ଅଧାରୁ କମ୍ ରହିବା ପର୍ଯ୍ୟନ୍ତ ତାକୁ ଆମେ ଗାଢ଼ା କରିବା। ଛେନାରୁ ଭଲ ଭାବରେ ପାଣି ବାହାରିଗଲାଣି। ଛେନା ଆମର ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଥାଳିରେ ବାହାର କରିକି ତାକୁ ଆଳୁ ମେସରରେ ଦେଖନ୍ତୁ ଏମିତି ଭାବେ ସ୍ମାସ୍ କରିନେବେ, ଯେମିତି ପୁରା ପ୍ଲେନ୍ ହେଇଯିବ। ପ୍ଲେନ୍ ହେଲେ ଆମ ଲଡ଼ୁ ଭଲ ବନିବ। ଇଏ ଦେଖନ୍ତୁ, ଇଏ ଆମର ପୁରା ପ୍ଲେନ୍ ହେଇ ଆସିଲାଣି। ଏଥିରେ ସର ପକାଇଲେ ବହୁତ ଟେଷ୍ଟ ଲାଗିବ ଏ ସର ଲଡ଼ୁ। ସେଥିରେ ମୁଁ 2 ଚାମଚ ସର ପକାଇଛି, ଆପଣ ବେଶୀ ପକାଇ ପାରିବେ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଛେନା ସର ଆମର ଭଲ ଭାବରେ ସ୍ମାସ୍ ହେଇଗଲାଣି। ଏବେ ଆମେ ଗୋଟେ ସାଇଡ଼ରେ ରଖିଦେବା। କ୍ଷୀରକୁ ଆମେ ଲଗାତାର ଏମିତି ଡାଙ୍ଗୁଥିବା। ଏ ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି ମରି ଆସିଲାଣି, ଅଧାକୁ କମ୍ ହେଲାଣି। ସେଥିରେ ଆମେ ଏବେ ଛେନା ପକାଇଦେବା। ତାକୁ ଆମେ ଲଗାତାର ଡାଙ୍ଗୁଥିବା ପାଣି ପୁରା ଶୁଖିବା ପର୍ଯ୍ୟନ୍ତ। ସେଥିରେ ଚିନି ସ୍ୱାଦ ଅନୁସାରେ ପକାଇବା। ମୁଁ 3 ଚାମଚ ପକାଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଚିନି ପକାଇବେ। ଏମିତି ଆପଣ ଲଗାତାର ଡାଙ୍ଗୁଥିବେ। ତା ସାଇଡ଼ରେ ମଧ୍ୟ କୁରିକି ଏମିତି ବାହାର କରିନେବେ। ଇଏ ଦେଖନ୍ତୁ, ଇଏ ଆମର ଶୁଖି ଆସିଲାଣି। ଆଉ ଟିକେ ସମୟ ଆମକୁ ଡାଙ୍ଗିବାକୁ ପଡ଼ିବ। ଇଏ ଦେଖନ୍ତୁ, ପାଣି ଆମର ପୁରା ଶୁଖିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଟିକେ ସମୟ ଥଣ୍ଡା ପାଇଁ ଛାଡ଼ିବା। ଇଏ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଲଡ଼ୁ ବନେଇବା। ଇଏ ଦେଖନ୍ତୁ, ଏମିତି ଭାବେ ଆପଣ ଛୋଟ ବଡ଼ ଲଡ଼ୁ ବନେଇ ପାରିବେ। ଏମିତି ଭାବେ ସବୁ ଲଡ଼ୁ ଆମେ ବନେଇ ନେବା। ଆପଣ ନିଶ୍ଚୟ ଏମିତି ସର ଲଡ଼ୁ ଘରେ ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏଇ ଲଡ଼ୁ ବଜାରରେ ବହୁତ ରେଟ୍ରେ କିଣୁଥିବେ, ଘରେ ବହୁତ କମ୍ ଟାଇମ୍ରେ ବହୁତ କମ୍ ରେଟ୍ରେ ହେଇଯିବ। ଇଏ ଦେଖନ୍ତୁ, ଟୋଟାଲ ଆମର 12ଟା ଲଡ଼ୁ ବନିଲା। କ୍ଷୀରରେ କେଶର ମିଶେଇକି ଆମେ ଏମିତି ଗାର୍ନିସିଂ କରିଦେବା। ଆପଣ ପିସ୍ତା, ଡ୍ରାଇ ଫ୍ରୁଟ୍ସ ଗାର୍ନିସିଂ କରିପାରିବେ। ଆପଣ ନିଶ୍ଚୟ ଏମିତି ଲଡ଼ୁ ଥରେ ଘରେ ବନେଇ ଖାଆନ୍ତୁ।